नमस्कार मतांतर को स्वागत कुछ मिलिमा बाहुरीले महाबाहु नवदिनात्मक लीलाखेला सारी जन्म बेदीरु फेरिले कालिया शांत सिंह द्वार रे लागिला तीनि रथ रथयात्रा परे कोरोना कटकणा जको बडदांड रे नथिले भक्त टीवी रे भाबोर ठाकुर को देखि भाबो बिहुळ होइतले श्रद्धालु श्रीमंदिर सम्मुख रे तीनि रथ लागिबा परे सेवायत माने एकत्र गीत गोविंद पाठ करथिले महाप्रभु को उद्देश्य रे पाठ करथिले प्रार्थना श्रीमंदिर सम्मुख रे सृष्टि होइतिला एक भाबो बिहुळ परिवेश तेबे आज पूरा दिन किभली रही जेहेतु आसंता काली होची सुनावेश से लगे किभली रही प्रस्तुति एने अधिक आलोचना आम सहित रही आम प्रतिनिधि आलोक आशुतोष और प्रदीप्त महापात्र एने आमर कार्यक्रम श्रीक्षेत्र लाइव सीधासळख जीवी प्रतिनिधि रही आलोक आशुतोष रही आलोक आज दिन तमाम जदि आम देखा संपूर्ण भाव में भाव विहूल परेश जदिओ भक्त नथिले केवल घंट घंटा एवं हुळहुळी माने जो शंखर तले रही किंतु भक्त मानकर जो कलरअप थिला सेटा गत दुई वर्ष सब देखा मिलूनी बड़दाण्ड खाँ खाँ जमी भक्त मैंने झुरुचंती महाप्रभु को महाप्रभु भी तांको भक्त को सेमिति झुरुचंती किंतु कोरोना जेहेतु रही नियम बदली नियम समस्त को मानवाक पड़ू किंतु ता भितर सुरखुरी सरी आज बाहुड़ा जात्रा तो आज दिन तमाम केमिति रही आलोक नीति कांति समय निर्घंट अनुजाए सबकि सरी ना नहीं सब बड़ कथ आसंता काली महाप्रभु सुनावेश तेणु सुनावेश किभली सुरखुरी हे परंपरा मुताबक नीति नियम मुताबक से किभली रही प्रस्तुति तमाम विषय जानवे तेज आज दिन विषय आगे प्रथम आपंठू जानापी चाहिए केमी रही आज बाहुड़ा जात्रा निहाती भाव में नीलिमा पवित्र बाहुड़ा यात्रा रे परिवेश रही थिला संपूर्ण आध्यात्मिक एवं जगन्नाथमय रही थिला किंतु भावविहोल परिवेश देखा मिली श्रीक्षेत्र कारण महाप्रभुंकर ए पवित्र बाहुड़ा यात्रा को चर्मचक्षुरे दर्शन करने को कौन भक्त श्रद्धालु नथिले गोटा भितर रही खरा वर्षार नीलिमा लुचकाली खेल आपण जानते आज जो भाव में लगातार खरा और लगातार छाई होता खरा छाईर लुचकाली खेल मध्य इंद्र देवता प्रसन्न होते जेहेतु महाप्रभु आगमन करछन्ति बाहुड़ी महाप्रभु से लगातार भाव में वर्षा उठी होता जहाँफल कि सेवायत मैंने रथ टाणी को बेस सुविधा होता है और कहींपर बे उत्साहित होते जदि आम नीलिमा नीतिकांति आसवा नीतिकांति जहाँ छतीसा निजोग बैठक में निर्धारित कर तार चार घंटा पूर्व अर्थात यथे समय पूर्व तमाम नीतिकांति अनुषित होती सकाल धूपटर आरंभ कर महाप्रभु मंगलार्पण और कहींपर सकाल धूपर महाप्रभु जिते खेचड़ी खाई बाहर मंगलार्पण करा धाड़ी पहंटी ठार आरंभ कर गजपति महाराज का छेरा पहरा रथ टणा ए तमाम नीतिकांति तीन घंटा चार घंटा पूर्वर चली आम प्रथम नीलिमा सविशेष आलोचना करवा आम सहित युव सेवायत अच्छा कीर्तिदास महापात्र आज्ञा सबकि नीतिकांति श्रृंखलित चली छत्तीसा निजोग बैठक में जहाँ निष्पत्ति होता जो नीतिकांति चूड़ा होता से नीतिकांति जथेष पूर्व चलता किभली समन्वय रही है और आज दिन तमाम चित्र आप कौन देखिए सेवायत हिसाब से महाप्रभु जो कार्य छत्तीसा निजोग समय निर्धारित कराए आमर किसी धरा जाए ना महाप्रभु को कार्य होता है समय को आखि आगे रखा जाए ना महाप्रभु कार्य जिते शीघ्र हम महाप्रभु जात्रा जब सफल हम से प्रति प्रशासन जिते तत्पर था ताठ बेस तत्पर थे सेवायत कारण सेवायत मान संपूर्ण दायित्व था जे रथ को किपर भाव में आनी श्रीमंदिर सम्मुख में लगे जहाँ आज सफल हो समस्त सेवायत सफल प्रशासन सहयोग आज यात्रा को सफल कर महाप्रभु यात्रा समस्त सेवायत मन को एमती कर सबकि भूली जाइए आम जो पहुँची समय देखा जे खरा उदुउदिया खरा जोटा कि आम पाद तले दे पोड़ जाऊला से समस्त सेवायत छोट पिलाठू आरंभ कर वयस्क व्यक्ति पर्यटन समस्ते से गोटे कालिया ठाकुर महाप्रभु को आखि आगे रखी महाप्रभु को सेवा करुले देखा जब रथ टणा है हठात आकाश मेघाच्छन्न हो वर्षार ताला ताला धरला जपरी वर्षा पानी समस्त उदा महाप्रभु को रथ टाणी सेवायत जिते वर्षा लगातार है कारण प्रथम खरा है छाई है खरा छाईर लुचकाली खेल भितर वर्षा प्रबल मात्र कि वर्षा को आपभोग करते जहाँ को गोटे सुहाई वर्षा आज खरारे समस्ते क्लांत अनुभव कर महाप्रभु को डाकि महाप्रभु समस्त दुख को दूर करने वर्षा आनी वर्षा होता समस्त अति आनंद सहित महाप्रभु नाम कीर्तन संकीर्तन कर पुणी थे से महाप्रभु रथ को टाणी आनी से जो क्लांत मन भितर था ता संपूर्ण दूरे जाता कहीं जो खरार ताति संपूर्ण दूरे वर्षा आसापुर बड़ कथा जिते बड़े रथत्रय गुंडीचा मंदिर आसला सिंहद्वार नंदीघोष रथ जिते बड़े लगला से आम देख लु समस्त सेवायत तले बसिले और गीत गोविंद पाठ करा गोटे आध्यात्मिक परिवेश उपजिला महाप्रभु कार्य करने समय समस्त मन में महाप्रभु
ପାଇଁ ଭଲ ପାଇବା ଥାଏ ଏବଂ ମହାପ୍ରଭୁଙ୍କର ଜନନ କଲେ ଯେଉଁ ଯେଉଁ କ୍ଲାନ୍ତ ସେମାନେ ଅନୁଭବ କରୁଥାନ୍ତି ତାହା ଦୂରେଇ ଯାଇଥାଏ। ଯେବେ ଆମେ ନିଜେ ମଧ୍ୟ ମହାପ୍ରଭୁଙ୍କ ସେବା କରି ଆସୁଛୁ ଏବଂ ନିଜେ ମଧ୍ୟ ମନ ଭିତରେ ସବୁ କଷ୍ଟ ଦୂରେଇ ଯାଉଛି, କାରଣ ଆମେ ମହାପ୍ରଭୁଙ୍କ ପାଖରେ ଯେତେ ସେବା କରୁଛୁ ତାହା ଏକମାତ୍ର କିଛି କଷ୍ଟ ଆମ ମନକୁ ଆସେ ନାହିଁ, ସେହି ମହାପ୍ରଭୁଙ୍କ ପାଖରେ ସବୁ କଷ୍ଟ ଦୂରେଇ ଯାଏ। ତେଣୁ ମହାପ୍ରଭୁଙ୍କର ରଥ ଲାଗିବା ପରେ ଗତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ଜରଣ ହୋଇଥିଲା, ଚଳିତ ବର୍ଷ ମଧ୍ୟ କୋଭିଡ଼ କଟକଣାରୁ ଭକ୍ତମାନେ ନ ଆସିବାରୁ ସମସ୍ତ ସେବାୟତମାନଙ୍କର ମଧ୍ୟ ଏକତ୍ରିତ ମନ ମହାପ୍ରଭୁଙ୍କର ଜନନ କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ତଳେ। କିନ୍ତୁ ଶେଷ ପ୍ରତିକ୍ରିୟା ଆପଣ କ'ଣ ନେବି, ଚଳିତ ବର୍ଷ ଦେଖାଗଲା ଯୁବ ସେବାୟତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଅନେକ ଯୁବ ସେବାୟତ ରଥଟା ଆଣିଲେ, ବେଶ ଆଗ୍ରହ ବେଶ ଉତ୍ସାହ ମହାପ୍ରଭୁଙ୍କ ସେବା କରିବା ପାଇଁ। ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରାୟତଃ ଯୁବ ସେବାୟତମାନେ ହିଁ ମହାପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତ ଯୁବ ସେବାୟତମାନଙ୍କୁ ତାଙ୍କର ବୟୋଜ୍ୟେଷ୍ଠମାନେ ଏବଂ ନିଯୁଗର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କିପରି ହେବ ଏବଂ ପ୍ରଶାସନର ସହଯୋଗ କିପରି ରହିବ ମହାପ୍ରଭୁଙ୍କ କାର୍ଯ୍ୟରେ, କୌଣସି ମହାପ୍ରଭୁଙ୍କ କାର୍ଯ୍ୟରେ ଯେମିତି ବିଳମ୍ବ ନ ହେବ ତା ପ୍ରତି ପୁରା ଧ୍ୟାନ ଦିଆଯାଉଛି ଏବଂ ସମସ୍ତ ଯୁବକମାନଙ୍କ ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ସେତିକି ଭଲ ପାଇବା ଆସୁଛି ଯାହାକି ସେ ସମସ୍ତ ସବୁକିଛି ଭୁଲି ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସାମିଲ। ନିହାତି ଭାବରେ ନୀଳିମା, ଯୁବ ସେବାୟତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏଇଥିପାଇଁ ନିଶ୍ଚିତ ଭାବରେ ସେମାନେ ଉତ୍ତର ପିଢ଼ି ବା ସେମାନେ ଆସନ୍ତା ପିଢ଼ି, ସେମାନେ ମଧ୍ୟ ସେମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ସେମାନଙ୍କ ପ୍ରଶିକ୍ଷଣ ନେଉଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ସେବା ନୀତି କରାଯାଇପାରିବ, ପରମ୍ପରା କରାଯାଇପାରିବ। ଆମେ ଆଲୋଚନା କରିବା ଆମ ସହିତ ଯୁବ ଗବେଷକ ଯୋଡ଼ି ହୋଇଛନ୍ତି। ଆଜ୍ଞା, ରଥଯାତ୍ରା ଶୃଙ୍ଖଳିତ ଭାବରେ ହେଲା, ବାହୁଡ଼ା ଯାତ୍ରା ଶୃଙ୍ଖଳିତ ଭାବରେ ହେଲା, କିନ୍ତୁ ମହାପ୍ରଭୁଙ୍କର ବର୍ତ୍ତମାନ ରଥ ଉପରେ କ'ଣ ନୀତି ଚାଲିଛି ଆମର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ, ମହାପ୍ରଭୁ ଯେଉଁ ନିତ୍ୟ ନିତ୍ୟ ସମସ୍ତ ଦାର ବିତନ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ମହାପ୍ରଭୁ ଯେତେବେଳେ ଆସିଥାନ୍ତି ରଥଯାତ୍ରା କରିଥାନ୍ତି ବା ବାହୁଡ଼ା ଯାତ୍ରା କରିଥାନ୍ତି, ଯେତେବେଳେ ଯାତ୍ରାଙ୍ଗୀ କରିଥାନ୍ତି ସେତେବେଳେ ମହାପ୍ରଭୁଙ୍କର ସଂକୁଡ଼ି ଭୋଗ ନଥାଏ, ନିଶଙ୍କୁଡ଼ି ଭୋଗ ଥାଏ। ସେ ନିଶଙ୍କ ଏହା ବୁଝିବା, ରଥ ଉପରେ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଶୁଖିଲା ଭୋଗ ଲାଗି କରାଯାଉଥିଲା, ଖଇକରା ଭୋଗ ଲାଗି କରାଯାଉଥିଲା, ଠିକ୍ ସେହିଭଳି ମଧ୍ୟ ରଥ ଉପରେ ଶୁଖିଲା ଭୋଗ ଲାଗି କରାଯିବ। ନିଶ୍ଚିତ ଭାବରେ ସେହି ପରିପ୍ରକାଶରେ ମା ମହାପ୍ରଭୁଙ୍କର ଏବେ ଦୀପର ଧୂପ ହେବାକୁ ଯାଉଛି, ଯେ କି ଦୀପର ଧୂପରେ ମଧ୍ୟ ମହାପ୍ରଭୁଙ୍କର ସେ ଶୁକୁଲି ପ୍ରକାର ସମସ୍ତ ପ୍ରକାର ପିଠା, ଯେ କି ମହାପ୍ରଭୁଙ୍କର ଗଇଁଠା ଆଉ ହେଲା ମହାପ୍ରଭୁଙ୍କର ଯେଉଁ ଏଣ୍ଡୁଳି, ଯେ କି ଇଏ ସମ୍ପୂର୍ଣ୍ଣ ଭାବରେ ଯେ କି ଶୁଖିଲି ଭୋଗରେ ମହାପ୍ରଭୁଙ୍କର ହେବ। ତାପରେ ମହାପ୍ରଭୁଙ୍କର କ'ଣ ହେବ ନା ସନ୍ଧ୍ୟା ଆଳତି ମଧ୍ୟ କରାଯିବ, ବେଶ ବୈଲମ ହେବ, ମୈଲମ ପରେ ବେଶ, ବେଶ ପରେ କ'ଣ ହେବ ନା ସନ୍ଧ୍ୟା ଆରତୀ ହେବ, ସନ୍ଧ୍ୟା ଆରତୀ ପରେ ମହାପ୍ରଭୁଙ୍କର ସେଇ ସନ୍ଧ୍ୟା ବୋଝି ଧୂପ ବି ମଧ୍ୟ ହେବ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ, ଚନ୍ଦନ ଲାଗି ହିସାବରେ ବଡ଼ସିଂହାର ବେଶ ହେବ, ବଡ଼ସିଂହାର ବେଶ ଆଜି ହେଉଛି ନିତ୍ୟାନ୍ତ ନୀତିକିନ୍ତି ନାତି ନୀତି, ଯେ କି ମହାପ୍ରଭୁଙ୍କର ଶୟନ, ଯେହେତୁ ଆଜି ହେଉଛି ସେଇ ବିଷୟକୁ ଆସିବା, ଆଜି ମହାପ୍ରଭୁଙ୍କର ହରିଶୟନ ଏକାଦଶୀ, କ'ଣ ଆମ ଦର୍ଶକମାନଙ୍କୁ ଆପଣ କହିବାକୁ ଚାହିଁବେ ହରିଶୟନ ଏକାଦଶୀର ତାତ୍ପର୍ଯ୍ୟ ମହିମା କ'ଣ ରହିଛି? ଯେ କି ମହାପ୍ରଭୁଙ୍କର ଶୟନ ହୋଇଥାଏ, ଯେ କି ହରି ଶୟନ ହୋଇଥାନ୍ତି, ଯେହେତୁ ଆଜି ହେଉଛନ୍ତି କ'ଣ ଏକାଦଶୀ, ହରିଶୟନ ଏକାଦଶୀ, ସେଥିପାଇଁ କ'ଣ ହେବ ନା ସୁବର୍ଣ୍ଣର ମୂର୍ତ୍ତି, ଯେ କି ମହାପ୍ରଭୁଙ୍କର ଶୟନ ମୂର୍ତ୍ତି ଅଛନ୍ତି ଭଣ୍ଡାର ଘରେ, ସେ ଆସିବେ, ଆସିସାରିଲା ପରେ ତିନି ବାଡ଼ରେ ବିଗ୍ରହ ମାନ ବିଜେ ହେବେ, ଯେ କି ଅଛନ୍ତି ନାରାୟଣ ଚତୁର୍ଦ୍ଧାବର୍ତ୍ତି ନାରାୟଣ ବାସୁଦେବ ଆଉ ଭୁବନେଶ୍ୱରୀ, ଯେ କି ପଟିଦିଅ ଯେମିତି ଭାବରେ ଦେଖାଯାଉଥିଲେ ଇଏ କିନ୍ତୁ ଠିଆ ମୂର୍ତ୍ତି, କ'ଣ ହେବ ମହାପ୍ରଭୁଙ୍କର ସୁବର୍ଣ୍ଣର ମୂର୍ତ୍ତି, ସେସବୁ ଆସିସାରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି, ଯେ କି ସେଠାରେ ରଥ ଉପରେ ହିଁ ହେବ, ରଥ ଉପରେ ହୋଇସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କ'ଣ କରିବେ ନା ଶୟନ କରିବେ କାର୍ତ୍ତିକ ପୂର୍ଣ୍ଣିମା। ବଡ଼ କଥା ହେଉଛି ଆଜି ଦୁଇ ଗୋଟି ଅନନ୍ୟ ନୀତି ରହିଥିଲା, ଯେତେବେଳେ ଚତୁର୍ଦ୍ଧା ବିଗ୍ରହ ଗୁଣ୍ଡିଚା ମନ୍ଦିରରୁ ବାହାରିଲେ ପଡ଼ିଗଲା ବାଟରେ ମାଉସୀମାଙ୍କ ମନ୍ଦିର, ଅର୍ଦ୍ଧାସିନୀ ମାଉସୀମା, ଅନାବିଳ ସମ୍ପର୍କ ଦେଖାଗଲା ମା ପୁଅ ମଧ୍ୟରେ, ପୋଡ଼ପିଠା ଖାଇବାକୁ ଦେଲେ, ଅନ୍ୟପଟେ ମଧ୍ୟ ଲକ୍ଷ୍ମୀନାରାୟଣ ଭେଟ ହେଲା। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ହେରା ପଞ୍ଚମୀରେ ଅଭିମାନ ମା ଲକ୍ଷ୍ମୀ କରିଥିଲେ, ଆଜି ଗଜପତି ମହାରାଜ ମଧ୍ୟ ମଧ୍ୟସ୍ଥି ସାଜିଥିଲେ, ଲକ୍ଷ୍ମୀନାରାୟଣ ଭେଟର ତାତ୍ପର୍ଯ୍ୟ ଆମେ ଜାଣିବାକୁ ଚାହିଁବା। ମା ଆଉ ହେଲା ସ୍ତ୍ରୀ, ଯେ କି ମା ହେଲେ ମାଉସୀ, ଯେ କି ଅର୍ଦ୍ଧାସିଣୀ ଦେବୀ ତାଙ୍କୁ କ'ଣ କଲେ ନା ଖାଇବାକୁ ଦେଲେ, ଯେ କି ପୋଡ଼ପିଠା, ଯେ କି ପ୍ରସ୍ତୁତ ହୋଇଥିବା ପୋଡ଼ପିଠା, ପୋଡ଼ରାସ ବୋଲି କୁହାଯାଏ ଯଜ୍ଞର ପୋଡ଼ରାସ, ତାକୁ ମଧ୍ୟ ଦେଲେ ନା କଥା ଦେଇଥିଲେ, ଯେ କି ମାଉସୀ ମା ମନ୍ଦିରକୁ ଆସି ସେଠାରେ କିଛି ସମୟ ରହିଲେ, ସେଠି ନୀତିକାନ୍ତି ବି ପୂଜା ପଣ୍ଡାଙ୍କ ଦ୍ୱାରା ସମର୍ପଣ ହେଲା ସେଇ ପୋଡ଼ରାସ, ଯେ କି ପୋଡ଼ପିଠା। ତାପରେ କ'ଣ କଲେ ନା ମହାପ୍ରଭୁ ଆସିଲେ ରାଜନଅର ଆଗକୁ, ରାଜନଅର ଆସିଲା ବେଳେ ଯେହେତୁ ମହାପ୍ରଭୁ କ'ଣ ଯେତେବେଳେ ଯାଇଥିଲେ ହେରା ପଞ୍ଚମୀ ବେଳେ ମହାଲକ୍ଷ୍ମୀ, ସେତେବେଳେ ହେରା ଗୌରୀ ସାହି ଯେତେବେଳେ ଦେଇ ଆସିଥିଲେ, ସେତେବେଳେ ମହାରାଜାଙ୍କୁ କହି ଆସିଥିଲେ ଯେ କି ପ୍ରଭୁଙ୍କ ସହିତ ମୋର ବିବାହ କରେଇଲ, କିନ୍ତୁ ଏପର୍ଯ୍ୟନ୍ତ ଗଇଁଠାଳ ଫିଟିନି, ମହାପ୍ରଭୁ ପଳେଇଲେ ବୁଲିବା ପାଇଁ ମୋତେ ନେଲେନି, ୟା ପାଇଁ ୟା ପରେ କିଛି ଆପଣ ବୁଝନ୍ତୁ, ନହେଲେ ମୁଁ ଏ ରାଜ୍ୟ ଛାଡ଼ି ଚାଲିଯିବି। ସେହି କଥାକୁ ଲକ୍ଷ୍ୟ ରଖି କ'ଣ କରିଛନ୍ତି ନା ଯେତେବେଳେ ମହାପ୍ରଭୁ ଫେରୁଛନ୍ତି ଏଇ ଶ୍ରୀମନ୍ଦିର ଆଡ଼କୁ, ସେତେବେଳେ ଶ୍ରୀମନ୍ଦିର ପୂର୍ବରୁ ଯେ କି ମହାପ୍ରଭୁଙ୍କର ରାଜ ଉଆସ ଆଗରେ ମହାପ୍ରଭୁର ମହାରାଜା ଅଟକାନ୍ତି, ଆଉ ଅଟକେଇ ସାରିଲା ପରେ ଏପଟେ ମହାଜନ ସେବକମାନେ ମହାଲକ୍ଷ୍ମୀଙ୍କୁ ନେଇକି ଯାଆନ୍ତି, ସେତେବେଳେ ମଧ୍ୟସ୍ଥି ସାଜନ୍ତି କିଏ ନା ସ୍ୱୟଂ ରାଜା, ରାଜା ମଧ୍ୟସ୍ଥି ସାଜିକି
महालक्ष्मी को टेकिक देख दिखती आखिरे आखि मिली मिली जाए किंचित महालक्ष्मी कौन ना राग उपशम होता है। तापर महाप्रभु आज्ञामाला आसे आज्ञामाला सारापर महाप्रभु को टिके मान जमी महाप्रभु को भल पाती केत आगे जाते दर्शन करते फेरुंच फेर तक पछपटे बुलिकी आस प्रदक्षिण कर प्रतिक्रिया आप शुणुते सब बड़ कथा हूँ स्वामी स्त्री परिवार भितर स्वामी स्त्री मध्य जो भाव में गोटे गंडगोल उपजे जो भाव में राग हुए अभिमान हुए ठीक से ही भाव में मानवीय लीला खेला चतुर्धा विग्रह कालिया सांते करछन्ति निश्चित भाव में आपण जानते पवित्र रुक्मिणी हरण एकादशी दिन महाप्रभु विवाह अनुष्ठित होता गईठाण फिटी नाला सेपटे अणसर घर महाप्रभु ज्वर से पीड़ित होते जितेबाला जन्मवेदी को विजय कले सांगे भाई भौणी को ने कि निज धर्मपत्नी को ने अभिमान कले माँ महालक्ष्मी राग जर्जरित है माँ महालक्ष्मी और आसिले हेरा पंचमी दिन महाप्रभु को भेट नपाई नंदीघोष रथर खंडे अंश भांगे निश्चित भाव में कहींपर आज जो लक्ष्मी नारायण भट्ट था गजपति महाराज आज मध्यस्थी से आसते कि भाव में माँ महालक्ष्मी महाप्रभु अभिमान करे कि भाव दूरे जीव तार गोटे मीमांसा करने को चेष्टा करते सामान्य माँ महालक्ष्मी आज राग जर्जरित अवस्था सामान्य उपशम पाई आसंताली सुनावेश से प्रस्तुति केमती हम दरकार कारण सुनावेश को समस्त अन रही था अगणित भक्त देखिए पुणी टी मध्यम देखिए जदि जेहतु चर्मचक्षी दर्शन करें कोरोना कटक बाधक साजिश तो से आसंता काली तरफ मंदिर प्रशासन जिला प्रशासन तरफ प्रस्तुति केमी रही देखन जानवा जेहेतु आसंता काली पवित्र सुनावेश महण महण स्वर्ण अलंकार महाप्रभु रथ उपरे विराजमान हेबे महाप्रभु रथ उपरे विभूषित हेबे निश्चित भाव में मध्यान धूप जितेबाला हम मध्यान धूप में महाप्रभु तमाम कहींपर अलंकार स्वर्ण अलंकार लगे श्रीभुज हौ श्रीपयर हौ किरीट हौ घागड़ा माड़ी हौ ए तमाम स्वर्ण अलंकार महाप्रभु विभूषित हेबे संध्या धूप पर बेश ओलागी हेबे किंतु बड़ कथा हूँ जितेबाला स्वर्ण अलंकार बाहर भंडारू आसिबो किभळि भाव में कड़ा सुरक्षा व्यवस्था ग्रहण करा पूरी एसपी संपूर्ण रूपे प्रस्तुत अच्छा पुलिस प्रशासन प्रस्तुत अच्छी जो कटक रही आसंता काली जेहेतु पवित्र सुनावेश से श्रीमंदिर चतुष्पाश्व अंचल को निहाती भाव में 144 धारा जारी करेश ओलागी पर्यंत महाप्रभु स्वर्ण अलंकार बेश ओलागी पर्यंत श्रीमंदिर चतुष्पाश्व अंचल को निहाती भाव में 144 धारा लागू करूँ नीलिमा आज भक्त नहांती महाप्रभु दिव्य रथजात्रा दिव्य पवित्र बाहुड़ा जात्रा और महाप्रभु सुनावेश अधरपण आ नीला द्विजय ए तमाम नीतिकांति देखा आज महाप्रभु को देखा आज भक्त नहांती भक्त कांदुचंती किंतु बड़ दंड हसुची निश्चित भाव में कौट ना कौटी कोरोना महामारी भक्त श्रद्धालु मध्य गोटे प्राचीर सृष्टि करी एवं समस्त महाप्रभु ठीक आकुल निवेदन करछंती आसंता वर्ष स्थिति स्वाभाविक हो पुनर्बार महाप्रभु भक्त सहित रथयात्रा सामिल हूँ यह ही समस्त कामना नीलिमा निहती भाव में तो आम सहित प्रतिनिधि भी रही आलोक प्रदीप्त रही आम सहित भी कथा हाँ कारण आज दिन तमाम जमी रही है जदिव भक्त शून्य रही है किंतु समस्ते चाहूल कि आम पछे नजबू कि महाप्रभु परंपरा बजाय रू से मुताबक रथयात्रा है बाहुड़ा जात्रा सुनावेश जहाँ सब कार्यक्रम रही अधरपणा नीलाद्री विजय सबकि कार्यक्रम हम तो निहती भाव में आलोक आम प्रदीप्त पाखु जावा कौन रही आज पूरा परिवेश केमी रही भावविहल केमी रही है बड़दाण्ड अंपटे भक्त शून्य केते कष्ट कालिया ठाकुर कौन से भक्त मान को मन पकाउं कि से अनुभव समस्त भितर आसुची कि आलोक निश्चित भाव में आम सहयोगी मोर प्रदीप्त महापात्र अच्छा सीधा सड़क पचार आज आपड़ पूरी रही थे महाप्रभु दर्शन कले कि भाव में आज आपंकर अनुभूति थी और विधि व्यवस्था संपूर्ण भाव प्रशासन आपड़ के देखुते पुलिस प्रशासन कार्यानुष्ठान केमी देखुते बड़दाण्डर उभय पार्श्व पुलिस पैंतरा मारुते तमाम व्यवस्थावी केमती थी निश्चित भाव में आलोक आप जो कथा कहले बड़ ठाकुर बड़ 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 नीति एवं जो महान नीति कथा आलोक आप जमी कहते नीलवा आपण को आलोक ता तो संपूर्ण भाव सठिक ढंग तबे एसबू भितर सुरक्षा श्रृंखला एवं कटकणा यही तीन टी जिनस को नहीं संपूर्ण भाव ए बर्ष रथयात्रा हो गत वर्ष आम रथयात्रा देखी कारण महामारी कोरोनार यूँ भयावहता भितर किपर भाव रथजात्रा अनुषित होपर भाव श्रृंखलित सहित अर्थात आम श्रृंखला को जब दृष्टि रखा तेज श्रृंखलित भावे किपर भाव ठाकुर समस्त नीतिकांति
ତାହା ଯେବେଠାରୁ ମାନେ ଆରମ୍ଭ କରିବା, ଯଦି ଆମେ ଯେବେଠାରୁ ଯେଉଁ ସ୍ନାନ ପୂର୍ଣ୍ଣିମା ଠାରୁ ଯେବେ ରଥଯାତ୍ରା ହେଲା ଏବଂ ଆଜି ବାହୁଡ଼ା, ତାପରେ ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା, ବିଭିନ୍ନ ନୀତିକାନ୍ତି ରହିଛି, ସେଗୁଡ଼ିକୁ କିପରି ଭାବେ ଶୃଙ୍ଖଳିତ ସହିତ ସମାପନ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦିଆଯାଇଥିଲା। ଏବଂ ତାପରେ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ସୁରକ୍ଷା ସମ୍ପୂର୍ଣ୍ଣ ପୁରୀ ସହରକୁ, ଚତୁଃପାର୍ଶ୍ୱକୁ ସୁରକ୍ଷା ବଳୟରେ ପରିଣତ କରାଯାଇଥିଲା। ନିଜେ ଡିଜି ମଧ୍ୟ ଆଜି ଆସିଥିଲେ, ଡିଜି ଅଭୟ ମଧ୍ୟ ଆସିଥିଲେ, ସେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ତନଖି ତନଖି କରି ଦେଖିଥିଲେ କିପରି ଭାବେ ସବୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି ପୁରୀ ସହରକୁ ଆସିବା ପାଇଁ, ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି କିମ୍ବା ଯେକୌଣସି ଦିଗ ରହିଛି ପୁରୀ ସହର ଭିତରକୁ ପ୍ରବେଶ କରିବା ପାଇଁ, ସବୁ ଦିଗ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିଲା। ଏବଂ କେବଳ RT-PCR ନେଗେଟିଭ ଥିବା ବ୍ୟକ୍ତିଙ୍କୁ ହିଁ ପୁରୀ ସହର ଭିତରକୁ ବା ବଡ଼ଦାଣ୍ଡ ଭିତରକୁ ଆସିବା ପାଇଁ ଅନୁମତି ମିଳୁଥିଲା। ଏବଂ ତା ସହିତ ଆମେ ଯଦି ନଜର ପକାଇବା, ଯେଉଁ କଡ଼ନ ରହିଥିଲା, ଅର୍ଥାତ୍ ଯେଉଁ କଡ଼ନ ଭିତରେ ରଥଗୁଡ଼ିକ ରହିଥିଲେ ଶରଧାଭାଲିଠାରେ, ଶ୍ରୀଗୁଣ୍ଡୁଜା ମନ୍ଦିର ପାଖରେ, ସେଠାରେ ମଧ୍ୟ କଡ଼ା ଯେଉଁ କଡ଼ା ପଦକ୍ଷେପମାନ ନିଆଯାଇଥିଲା କିପରି କୌଣସି ଯେଉଁ ଅସାଧାରଣ ବ୍ୟକ୍ତି କିମ୍ବା ଯେଉଁ ସାଧାରଣ ଭକ୍ତ ରହିଛନ୍ତି ସେମାନେ ସେଠି ପ୍ରବେଶ ନ କରନ୍ତୁ। ଏବଂ ତା ସହିତ ଆମେ ରଥଯାତ୍ରାରେ ଯେଉଁ ଚିତ୍ର ଦେଖିଥିଲେ, ଅନେକ ବାହାର ରାଜ୍ୟର ଭକ୍ତ ବା ଅନ୍ୟ ଯେଉଁ ବାହାର ଭକ୍ତ ବା ଯେଉଁମାନଙ୍କର ଅନୁମତି ନାହିଁ ରଥଯାତ୍ରାକୁ ଆସିବା ପାଇଁ କରୋନା କଟକଣା ଦୃଷ୍ଟିରୁ, ସେମାନେ ରଥଯାତ୍ରା ସମୟରେ ଆସିକି ବିଭିନ୍ନ ଛାତ ଉପରେ କିଏ କେଉଁଠି ଲୁଚିକି ଦେଖିବା ପାଇଁ ଚେଷ୍ଟା କରିଥିଲେ ବା ନିୟମକୁ ଭାଙ୍ଗିଥିଲେ। ତେଣୁ ବାହୁଡ଼ାରେ ଏଇ ଯେଉଁ କଟକଣା ରହିଛି କରୋନା କଟକଣା, ତାକୁ ଆହୁରି ଟାଇଟ୍ କରାଯାଇଥିଲା, ଆହୁରି ମଜବୁତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ତେଣୁ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ ଯେଉଁ ସବୁ ଅଟ୍ଟାଳିକା ଗୁଡ଼ିକ ରହିଛି, ଯେଉଁ ଲଜ୍ ରହିଛି, ଯେଉଁ ଘର ରହିଛି ବା ଯେକୌଣସି ଅନୁଷ୍ଠାନ ରହିଛି, ସବୁ ବିଲ୍ଡିଂ ଉପରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା। ଏବଂ ବିଶେଷ ଭାବରେ ଯେହେତୁ 66 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ସେମାନଙ୍କର ଦାୟିତ୍ୱ ଥିଲା ଯେ କିପରି ଭାବେ ସୁରକ୍ଷିତ ଭାବେ ରଥ ଶରଧାବାଲିରୁ ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚିପାରିବ। ତେଣୁ ସେଥିପାଇଁ ପୁରୀ ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ନିଜେ ଯିଏ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ, ଯିଏ ରହିଛନ୍ତି କିଶନ କୁମାର ମଧ୍ୟ ଉପସ୍ଥିତ ରହିଥିଲେ, ଜିଲ୍ଲାପାଳ ମଧ୍ୟ, ପୁରୀ ଜିଲ୍ଲାପାଳ ଏଠାରେ ଉପସ୍ଥିତ ରହିଥିଲେ, SP ମଧ୍ୟ ସମ୍ପୂର୍ଣ୍ଣ ଭାବେ ସକାଳରୁ ଯେତେବେଳେ ରଥ ଲାଗିଲା ଆସିକି ସିଂହଦ୍ୱାରରେ, ପୁରା ସମ୍ପୂର୍ଣ୍ଣ ଭାବେ ସିଏ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଆମେ ମୋଟାମୋଟି ଭାବେ କହିପାରିବା ଅତି ସୁଧାର ଭାବେ, ଅତି ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ ସବୁ ଠାକୁରଙ୍କର ଆଜି ବାହୁଡ଼ା ଯାତ୍ରା ସମାପନ ହୋଇଛି। ନିହାତି ଭାବରେ ପ୍ରଦୀପ୍ତ, ବାହୁଡ଼ା ଯାତ୍ରା ତ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ସମସ୍ତଙ୍କ ନଜର ଆସନ୍ତାକାଲିର ସୁନାବେଶ, ତାପରେ ଦେଖନ୍ତୁ ଅଧରପଣା, ତାପରେ ନୀଳାଦ୍ରି ବିଜେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେମିତି ଚାଲିବା କଥା ରଥଯାତ୍ରା, ସେହିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଦାୟିତ୍ୱ ବଢ଼ିଛି ଜିଲ୍ଲା ପ୍ରଶାସନର, ଦାୟିତ୍ୱ ବଢ଼ିଛି ମନ୍ଦିର ପ୍ରଶାସନ, କିନ୍ତୁ ଆ ଭିତରେ ସବୁଠୁ ଦୁଃଖୀ ଅଛନ୍ତି ଭକ୍ତମାନେ। କିନ୍ତୁ TV ପରଦାରେ ପଛେ ହେଉ, ଭଗବାନଙ୍କୁ ଦେଖି, ମହାପ୍ରଭୁଙ୍କୁ ଦେଖି ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି। କିନ୍ତୁ ପ୍ରଦୀପ୍ତ, ପ୍ରକୃତରେ ଯଦି ଆମେ ଦେଖିବା ବିଗତ ବର୍ଷ ଏବଂ ଚଳିତ ବର୍ଷ ଏବଂ ଗଲା ବର୍ଷ ଯଦି ଆମେ ଦେଖିବା, ବ୍ୟତିକ୍ରମ ଆପଣ କ'ଣ ଦେଖୁଛନ୍ତି? ପ୍ରକୃତରେ ଭକ୍ତ ବିନା ବଡ଼ଦାଣ୍ଡ କେତେ ମାନେ ଖାଁ ଖାଁ? ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ଭକ୍ତ ବିନା ବଡ଼ଦାଣ୍ଡ କିପରି ଲାଗୁଛି, ଆମେ ମାନେ ମୁଁ ଯେତେବେଳେ ଆଜି ନିଜେ ଏଠି ଉପସ୍ଥିତ ଥିଲି, ଦେଖିଲି, ଅନୁଭବ ମଧ୍ୟ କଲି, ଜଣେ ସାଧାରଣ ଭକ୍ତ ବା ଜଣେ ଠାକୁରଙ୍କର ଭକ୍ତ, ସିଏ ଯେତେବେଳେ ଚାହିଁଥାଏ ବଡ଼ଦାଣ୍ଡକୁ ଆସିବ, ନିଜ ପ୍ରିୟ ଠାକୁରଙ୍କୁ ଦେଖିବ, ପାଖରୁ ଦେଖିବ, ଚର୍ମଚକ୍ଷୁରେ ଦେଖିବ, ସେଇ ଯେଉଁ ତା'ର ସେଇ ଭାବ ରହିଛି, ସେ ଆବେଗ ରହିଛି, ତାହା ସମ୍ଭବ ହୋଇପାରୁନାହିଁ। କାରଣ ରଥଯାତ୍ରା ଅନୁଷ୍ଠିତ ହେଉଛି ଅତି ମାନେ ଦୁର୍ବିସହ ପରିସ୍ଥିତିରେ, ମହାମାରୀ ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱ, ଦେଶ ଏବଂ ଆମ ଓଡ଼ିଶାରେ ମଧ୍ୟ ଗୋଟେ ପ୍ରକାର ତା'ର ଯେଉଁ ଭୟାବହ ସ୍ଥିତି ଉପୁଜିଛି, ତା ଭିତରେ ବି ରଥଯାତ୍ରା ଏଠି ଅନୁଷ୍ଠିତ କରାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ସରକାର ବା ପୁରୀ ଜିଲ୍ଲା ପ୍ରଶାସନ ହୁଏତ କଟକଣା ଲଗାଇଥାଇପାରନ୍ତି, କିନ୍ତୁ ନିହାତି ଅନେକ ଭକ୍ତ, ହଜାର ହଜାର କୋଟି କୋଟି ଭକ୍ତ ଆମେ କହିପାରିବା, କୋଟି କୋଟି ଭକ୍ତଙ୍କ ମନରେ ନିହାତି ଭାବରେ ଏଇ ଅଫସୋସ୍ ରହିଯାଇଛି ଯେ ସେ ତାଙ୍କ ପ୍ରିୟର ଠାକୁରଙ୍କୁ ଦେଖିପାରିଲେ ନାହିଁ, ବା ଏଇ ଯେଉଁ ଗୋଟିଏ ବର୍ଷ ଧରିକି ସେମାନେ ଅପେକ୍ଷା କରିକି ରହିଥାନ୍ତି, ଆମେମାନେ ମଧ୍ୟ ଅପେକ୍ଷା କରିକି ରହିଥାନ୍ତି ଯେ କିପରି ପହଞ୍ଚିବ ଯେଉଁ ସେଇ ଦିନ, କେବେ ଆସିବ ଠାକୁର ବଡ଼ଦାଣ୍ଡକୁ ଆସିବେ ଏବଂ ପତିତ ପାବନ ଯାତ୍ରା ହେବ, ଏବଂ ସବୁ ଭକ୍ତ ନିଜ ଆଖିରେ ଚର୍ମଚକ୍ଷୁରେ ଦେଖିପାରିବେ, ସିଏ ଯେକୌଣସି ଧର୍ମର ହୋଇଥାନ୍ତୁ ନା କାହିଁକି ସେମାନେ ବଡ଼ଦାଣ୍ଡରୁ ଦେଖିପାରୁଥିଲେ। କିନ୍ତୁ ଏଇ 2 ବର୍ଷ ଧରିକି ଆମେ ଦେଖୁଛନ୍ତି ଯେ ଠାକୁର ସିନା ଆସୁଛନ୍ତି, କିନ୍ତୁ ଭକ୍ତ ପ୍ରତ୍ୟକ୍ଷ ଭାବରେ ବଡ଼ଦାଣ୍ଡକୁ ଆସିପାରୁନାହାନ୍ତି, ଏବଂ
ନିଜ ଚକ୍ଷୁରେ ତାଙ୍କୁ ଦେଖିପାରୁନାହାନ୍ତି ବା ନିଜର ଯାହା ଭାବ ରହିଛି ଆବେଗ ରହିଛି ତାକୁ ପରିପ୍ରକାଶ କରିପାରୁନାହାନ୍ତି। ସେଥିପାଇଁ ଅନେକ ଭକ୍ତ ନିଜ ଘରେ ରହି ଏମିତିକି ପୁରୀ ସହରବାସୀ ମଧ୍ୟ ନିଜ ଘରେ ରହି ଟିଭି ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିଥିଲେ। ଆମେ ମଧ୍ୟ ଯେତେବେଳେ ଅର୍ଗସରେ ଲାଇଭ୍ ପ୍ରସାରଣ କରୁଥିଲୁ ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇଥିଲେ ଏବଂ ତା ସହିତ ହୁଏତ କିଛି କିଛି ଜାଗାରେ ଅନେକ ଲୋକ ଚେଷ୍ଟା କରିଥିଲେ ଯେ ଘର ବାହାରକୁ ଆସିକି କିମ୍ବା ତାଙ୍କ ଝରକା କୋଣରୁ ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଯେହେତୁ ସବୁ ବିଲ୍ଡିଂରେ ପୁଲିସ ମୁତୟନ ହୋଇଥିଲେ ତାହା ସମ୍ଭବ ହୋଇପାରିନଥିଲା। ତେଣୁ ରଥ ବେଳେବେଳେ ଦେଖିବାକୁ ମିଳୁଥିଲା ଯେ ଠିକ୍ ରଥ ଯେତେବେଳେ ଗୋଟିଏ ଘର ଦେଇକି କ୍ରସ୍ କରିକି ଯାଉଛି ତା ପରବର୍ତ୍ତୀ ସମୟରେ କିଛି ଭକ୍ତ ପଛୁଆଡ଼ୁ ହଉ ପଛେ ରଥକୁ ଦେଖିବା ପାଇଁ ସେମାନେ ଉଦ୍ୟମ କରିଥିଲେ। ତେଣୁ ଏଇଟା ଗୋଟିଏ ଭାବ ଏବଂ ଭକ୍ତିର ପ୍ରସଙ୍ଗ। ଠାକୁର ଏବଂ ଭକ୍ତ ସେମାନେ ନିହାତି ଭାବରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, କେହି କାହା ବିନା ସମ୍ପୂର୍ଣ୍ଣ ନୁହଁ। ଠାକୁର ମଧ୍ୟ ଭକ୍ତଙ୍କ ବିନା ଅଧୁରା ଏବଂ ଭକ୍ତ ମଧ୍ୟ ଠାକୁରଙ୍କ ବିନା ଗୋଟେ ପ୍ରକାର ତାଙ୍କ ଭାବ ବା ଭକ୍ତି ତାହା ମଧ୍ୟ ଅଧୁରା। ତେଣୁ ସମସ୍ତଙ୍କ ମନରେ ଦୁଃଖ ରହିଛି ଝଲକ ପାଇବା ପାଇଁ ଭକ୍ତ ମନ ଆତୁର, କିନ୍ତୁ କରୋନା ଯେମିତି ମୁଁ କହିଲି କି ବାଧକ ସାଜିଛି। ତେଣୁ କିନ୍ତୁ ଆମେ ଆପଣ ଯେଉଁ ଜାଗାରେ ରହିଛନ୍ତି ପ୍ରଦୀପ୍ତ, ଆଲୋକ ଆପଣ ବି ରହିଛନ୍ତି, ଆମେ ଦେଖାଇପାରିବା କି ଲେନ୍ସ ମାଧ୍ୟମରେ ଠାକୁରଙ୍କୁ ଦେଖାଇପାରିବା କି? କାରଣ ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଯେଉଁ ଦର୍ଶକ ବି ଏବେ ବି ଦେଖୁଛନ୍ତି, ସେମାନେ ରଥକୁ ପଛପଟୁ ଦେଖୁଛନ୍ତି। ଆପଣଙ୍କ କ୍ୟାମେରାରେ ଯଦି ଆମେ ଦେଖିପାରିବା, ଭିଜୁଆଲ ମାଧ୍ୟମରେ ଦେଖିପାରୁଛେ, ତ ଆମେ ଦେଖିପାରିବା କି ମାନେ ଠାକୁରଙ୍କୁ ଦର୍ଶନ କରିପାରିବା କି ଏଇ ମାଧ୍ୟମରେ, ଆମ ଆଲୋଚନା ମାଧ୍ୟମରେ? ଏବଂ ଖାସ୍ କରି ଯଦି ଆମେ ଦେଖିବା ଆସନ୍ତାକାଲି ପାଇଁକା ମଧ୍ୟ ପ୍ରସ୍ତୁତି ଜୋରଦାର, ତ ଆମେ ଏଇଠି ଗୋଟେ କଥା କହିପାରିବା କି ଜିଲ୍ଲା ପ୍ରଶାସନ ଏକଦମ ଶତ ପ୍ରତିଶତ ତା'ର ପ୍ରଚେଷ୍ଟାରେ ସେ ସଫଳ ହୋଇଛି, ମାନେ ଠାକୁର ଯେଉଁ 9 ଦିନ ପାଇଁ ଯିବା ପୁଣି ଫେରିବା ବାହୁଡ଼ା ଯାତ୍ରାରେ, ଆସନ୍ତାକାଲିର ପ୍ରସ୍ତୁତି, ପୁଣି ଅଧରପଣା ନୀଳାଦ୍ରୀ ବିଜେ, ଏକଦମ ସଠିକ୍ ଭାବରେ ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନ ସେମାନଙ୍କ କାର୍ଯ୍ୟ ତୁଲାଉଛନ୍ତି ବୋଲି ପ୍ରଦୀପ୍ତ ଏବଂ ଆଲୋକ। ନିଶ୍ଚିତ ଭାବରେ ନୀଳିମା ଯେଉଁ କଥା କହିଲେ ଯେ ଆମେ ସେ ବିଷୟରେ ବି ଆଲୋଚନା କରିବା, ଆଲୋକ ପୀଠ ଅଛନ୍ତି। ଆଲୋକ, ଯାହା ପ୍ରସଙ୍ଗ ରହିଛି ଯେ ଜିଲ୍ଲା ପ୍ରଶାସନ ଏଇ ଯେଉଁ ରଥଯାତ୍ରାର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ, ଯେ କିପରି ଭାବେ ଶୃଙ୍ଖଳିତ ଭାବେ ଏବଂ ତା ସହିତ ସବୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏବଂ ନୀତିକାନ୍ତି ଦାୟିତ୍ୱ ତ ସେବାୟତମାନଙ୍କର, କିନ୍ତୁ ଏହିସବୁ ପ୍ରସଙ୍ଗକୁ ସଠିକ୍ ଭାବେ ତୁଲାଇ ପାରିଛନ୍ତି କି କେମିତି, ବା କିଛି ଭୁଲ ଭଟକା ରହିଯାଇଛି କି, ଗତ ବର୍ଷରୁ କିଛି ଶିକ୍ଷା କରିଛନ୍ତି ଜିଲ୍ଲା ପ୍ରଶାସନ? ନାଇଁ ଦେଖନ୍ତୁ ପ୍ରଦୀପ୍ତ, ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, 3ଟି ଯାକ ପ୍ରଶାସନ ସେବାୟତମାନଙ୍କ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରିପାରିଲେ, ଯାହାଫଳରେ କି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଗୋଟେ ବଡ଼ ଉଦାହରଣ ଆମେ କହିବା। ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ରଥଯାତ୍ରା ଏବଂ ଆଜି ପବିତ୍ର ବାହୁଡ଼ା ଯାତ୍ରା, ସବୁକିଛି ସୁଚାରୁ ରୂପେ ସମ୍ପାଦିତ କରାଗଲା। ସେବାୟତମାନଙ୍କର ଅକୁଣ୍ଠ ସହଯୋଗ ଥିଲା, ଯାହାଫଳରେ କି ଆଜି ପୁରୀ ଏସ୍ପିଙ୍କ ଠାରୁ ଆରମ୍ଭ କରି ପୋଲିସ ଡିଜି ଏବଂ ସମସ୍ତେ ମଧ୍ୟ ସେବାୟତମାନଙ୍କୁ ଧନ୍ୟବାଦ ଦେଇଥିଲେ। ବଡ଼ କଥା ହେଉଛି ପୁରୀ ସହରବାସୀଙ୍କୁ ମଧ୍ୟ ସମସ୍ତେ ଧନ୍ୟବାଦ ଦେଇଥିଲେ, କିନ୍ତୁ ଆମେ କହିପାରିବା ସମସ୍ତଙ୍କର ଗୋଟେ ଅକୁଣ୍ଠ ସମର୍ଥନ ଥିଲା, ସହଯୋଗ ଥିଲା, ଯାହାଫଳରେ ମହାପ୍ରଭୁଙ୍କ ତମାମ ନୀତିକାନ୍ତି ଶୃଙ୍ଖଳିତ ହୋଇଛି। ଏବଂ ଆମେ ଆଶା କରିବା ଆସନ୍ତାକାଲି ଯେହେତୁ ପବିତ୍ର ସୁନାବେଶ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜାଧିରାଜ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ପରୋକ୍ଷରେ ଦର୍ଶନ ଦେବେ, ଠିକ୍ ଆଜି ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ଭଳି ଆସନ୍ତାକାଲି ସୁନାବେଶ ମଧ୍ୟ ସୁଚାରୁ ରୂପେ ନୀତିକାନ୍ତି ସମ୍ପାଦିତ କରାଯିବ। ପ୍ରଦୀପ ମିଳିବା, ଆପଣ ଯାହା ଶୁଣୁଥିଲେ ଯେ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦିତ ହୋଇଛି ଏବଂ ପ୍ରତ୍ୟେକଟି ଜିନିଷ, ତାହା ଯେଉଁ ରଥ ଦୌଡ଼ି ବନ୍ଧା ହେବାଠାରୁ ଆରମ୍ଭ କରିକି ରଥ ସରଦାବାଲିରୁ ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ସବୁ ଯେଉଁ ବ୍ୟବସ୍ଥା ରହିଥିଲା ତାହା ଅତ୍ୟନ୍ତ ସୁବ୍ୟବସ୍ଥିତ ଢଙ୍ଗର ହୋଇଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ସହିତ ପୁରୀବାସୀ ବା ପୁରୀ ବାସିନ୍ଦା ମଧ୍ୟ ସହଯୋଗ କରିଥିଲେ, ଯେଉଁଥିପାଇଁ କି ଏତେ ସମସ୍ତେ ରହିଥାନ୍ତି ବର୍ଷକୁ ଥରେ, ସେଟା ସୁଚାରୁ ରୂପେ ସମ୍ପାଦନ ହୋଇଛି। ମୁଁ ଆଶା କରିବା ଆସନ୍ତାକାଲିର ଯେଉଁ ସୁନାବେଶ ବି ରହିଛି, ତାପରେ ଅଧରପଣା ନୀଳାଦ୍ରୀ ବିଜେ, ଯାହା ସବୁ ମହାପ୍ରଭୁଙ୍କର ନୀତି ମୁତାବକ ରହିଛି ବା ପରମ୍ପରା ରହିଛି, ତାହା ସଫଳ ରୂପେ ରୂପାୟନ ହେବୁ ଏବଂ ଭକ୍ତମାନେ ମଧ୍ୟ ଟିଭି ମାଧ୍ୟମରେ ସେଠି ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆଲୋକ। ତେବେ ମୋଟାମୋଟି ଯଦି ଆମେ ଦେଖିବା, ଆଜି ଶେଷ ହୋଇଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଆସନ୍ତାକାଲି ହେଉଛି ସୁନାବେଶ, ସୁନାବେଶ ପାଇଁ ପ୍ରସ୍ତୁତି ମଧ୍ୟ ବେଶ ଜୋରଦାର, କିନ୍ତୁ ଭକ୍ତ ଦେଖିପାରିବେ ନାହିଁ କାରଣ ମା ବଡ଼ଦାଣ୍ଡକୁ ବର୍ତ୍ତମାନ ମନା କରାଯାଇଛି, କରୋନା କଟକଣା ବାଧକ ସାଜିଛି, କିନ୍ତୁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି କି ସୁନାବେଶ କିଭଳି ଭାବରେ ସୁଚାରୁ ରୂପେ ସମୟ ମୁତାବକ ଶେଷ ହେବ ଏବଂ ତାପରେ ହେଉଛି ମହାପ୍ରଭୁଙ୍କର ଅଧରପଣା ଏବଂ ତାପରେ ହେଉଛି ନୀଳାଦ୍ରୀ ବିଜେ। ତ ଦେଖିବାର କଥା ଆସନ୍ତାକାଲି କିଭଳି ଅନୁଷ୍ଠିତ ହେଉଛି ସୁନାବେଶ ଏବଂ ମହଣ ମହଣ ସୁନାରେ ମଧ୍ୟ ସଜେଇ ହେବେ ମହାପ୍ରଭୁ ଏବଂ ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେବେ। ସମୟ ହୋଇଛି ମତାନ୍ତର କରି ରଖିବା, ନମସ୍କାର।